ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଟିକେ ଉଠି ଆମର ସକାଳୁ ଲେଟ୍ ହେଇଗଲା। ବାହାରେ ଆସିକି ଦେଖେ ତ ଖରା ଏତେ ଜୋରେ ପୁରା ଛାଡ଼ି ଦେଇଛି। ଜଲ୍ଦି ଜଲ୍ଦି କାମ ସାରିଦେଇ ମୁଁ ମୋର ଟ୍ୟୁସନ୍ ପଳେଇଲି। ଟ୍ୟୁସନ୍ରୁ ଫେରିଲା ବେଳକୁ ଖରା ପୁରା ଜୋର ଛାଡ଼ି ଦେଇଥାଏ। ଆସିକି ମନ ହେଲା ଏ ଖରାରେ ଟିକେ ଲେମ୍ବୁ ସରବତ ପିଇବା ପାଇଁ। ଲେମ୍ବୁ ସରବତ ଗ୍ଲାସ୍ ପିଇ ଦେଇ ମୋର ଚାଲିଗଲି ବାଡ଼ିକୁ ଶାଗ ତୋଳିବା ପାଇଁ। ଶାଗ ବାଡ଼ିରୁ ତୋଳି ଆଣିଲି। ଆମ ବାଡ଼ିରେ ଭଲ ଛନଛନିଆ ଶାଗ ହେଇଛି। ଶାଗ ତୋଳି ଆଣି ବୋଉକୁ ଦେଲି, ବୋଉ ତାର ରୁଞ୍ଚି ଦେଲା। ବାଡ଼ିରେ ବହୁତ ଭଲ ବାଇଗଣ ହେଇଥିଲା, ତାକୁ ମଧ୍ୟ ମୁଁ ତୋଳି ଆଣିଲି। ଘରକୁ ଆସି ଆଜି ଦେଖି ତ ଟ୍ୟୁସନ୍ରୁ ବାପା ଆଣିଛନ୍ତି ଛତୁ। ଛତୁକୁ ତାକୁ ଧୋଇ ଧୁଆକି କାଟିକି ଭାଜି ଦେଇ ତାକୁ ତରକାରୀ ବନେଇଦେଲି। ଆମ ବାଡ଼ିରେ ଭଲ ବାରିମିଶିରି ଶାଗ ବି ହେଇଥିଲା, ବୋଉ ତାକୁ ବି ତୋଳିକି ଧୋଇ ଧୁଆକି ରଖିଥିଲା। ବିରି ଗୁଣ୍ଡ ଆଉ ଚାଉଳ ଭାଜି ଭୁଜା ଦେଇ ତାକୁ ରୋଷେଇ କରିଦେଇ ଖାଇବା ପାଖରେ ବସି ପଡ଼ିଲୁ ଆମେ 5 ଜଣ। ଏତେ ସାରା ଖାଇବା ଅଛି, ହେଲେ ଆମ ମ୍ୟାଡ଼ାମ୍ ଟିକେ ଗଜପତି, ସେ ଆଉ ଟିକେ ସ୍ପେଶାଲ୍ ବନେଇକି ଘିଅ ଭାତ ଖାଇଲେ। ମୁଁ ଖାଇସାରି ସବୁ କାମ ସାରି ଯାଇ ଦେଖେ ତ ମ୍ୟାଡ଼ାମ୍ ଆମର ସିଲେଇରେ ପୁରା ବସି ପଡ଼ିଛନ୍ତି। ରଜ ପାଇଁ ଜୋରଦାର କାମ ଚାଲିଛି। ସେଠି ବସି ଟିକେ